बंधुगण मु हिमांशु कुमार होता होम्योपैथी इन ओडिया यूट्यूब चैनल को आपण मन को बहुत बहुत स्वागत। आज मो टॉपिक रखी पिलांक थंडा काश। शीत दिन आसी जाइए ये थंडा पागरे विशेष असुविधा भोगती छोट छोट पिला माने एमान को थंडा हुए काश हुए कारण एमान को रोग प्रतिरोधक शक्ति बहुत कम थाए। प्रथम अवस्था रे एमानकर थंडा जना पड़ जाए एवं परे परे एमानकर नाकरु पानी बहे, छाती रे कफ जमे एवं एमाने खाती नहीं ठीक भावे, भोक हुए नहीं, निश्वास प्रश्वास से बाधा सृष्टि हुए। एमाने छोट छुआ माने जो माने माँ रो दूध पिउछंती से माने कांदंती एवं एमान को ज्वर मध्य हुए। आमे होम्योपैथी रो आमे यदि ठीक ठीक औषध आमे बाछिक दबा लक्षण अनुसार ताहले या भल भाव निश्चय आरोग्य होता है। आसंतु आमे से लक्षण अनुसार मु अनेक औषध मध्यरु बाछि बाछि केतोटी औषध कहबी जहाँकि बहुत फलप्रद। बंधुगण आपण मैंने यदि एपर्यंत मो चैनल को सब्सक्राइब करि नाहंती दयाकरी सब्सक्राइब करंतु एवं बेल बटन को मध्य टच कर दियंतु। फल समस्त नोटिफिकेशन मोर जेते प्रिपेयर्ड हेबो वीडियो सब आपण पाखु चली जीवो एवं आपण एथिरु ज्ञान लाभ करिवे, आपण निश्चय उपकार पाई परिवे। तेरे यदि लाइक बटन को आपण को भल लगुची टच कर दियंतु एवं वीडियोटी को बंधु परिजन मन को आपण शेयर मध्य करंतु। आसंतु जानिबा औषध संपर्क रे। आज मु जेतोटी औषध विषय रे चुंबकीय सूचना देवी सठिक सठिक लक्षण देखी से गुड़ी को आपण 30 पोटेंसी रे नेबे किंबा 6x पोटेंसी यदि मिलुची आपण 6x पोटेंसी रे नेबे एवं दिन को 4-5 थर आपण को देवा को पड़िबो। एवं जदि शिशुर ज्वर होची बा ठंडा बेसी बढ़ी जाइची ताहले प्रति 15 मिनिट रे मध्य आपण थरे थरे रिपीट करी पारंती डोज को। एकुनाइट एक बहुत बढ़िया औषध प्राथमिक स्तर रे प्रथम रु हठात करी यदि पिला को ठंडा धरी थाए ताहले यह बहुत भल काम देता है। पिला यदि ठंडा पवन रे बुली थाए एवं ता द्वारा यदि ठंडा धरी थाए यह होची बहुत बढ़िया औषध। नाट्रम मोर एक उत्कृष्ट औषध। एथिरे शिशुर नाकरु पतला पानी बाहरी थाए, या सहित छिंक हुए एवं शिशु यदि गरम घरे रही थाए ताहले ता रोग वृद्धि होता है एवं ठंडा रे ताको आराम लगी थाए। सावाडिला मध्य एक उत्कृष्ट औषध। एथिरे मध्य शिशु नाकरु पानी बाहरी थाए एवं प्रबल छिंक होता है एवं खोला पवन रे किंतु यार रोग वृद्धि होता है एवं पिलार कृमि थाए। एलियम सेपा मध्य एक उत्कृष्ट औषध। यार साब
ମୋଟାଳିଆ ଥାଏ ଏବଂ ଗରମ କୋଠରୀରେ ଏହା ରୋଗ ବୃଦ୍ଧି ହୋଇଥାଏ ଏବଂ ଥଣ୍ଡା ପବନରେ ବା ଖୋଲା ପବନରେ ଯେତେବେଳେ ଶିଶୁ ରହେ ତାକୁ ଆରାମ ଲାଗିଥାଏ। ଏମୋନିୟମ କାର୍ଭର ଲକ୍ଷଣ ହେଉଛି ରୋଗୀ ରାତିରେ ନାକ ବାଟୁ ନିଶ୍ୱାସ ନେଇପାରେ ନାହିଁ, ଶ୍ୱାସରୁଦ୍ଧ ହୋଇଯାଏ, ନାକ ତାର ବନ୍ଦ ହୋଇଯାଏ, ଭଲ ଭାବେ ଶୋଇପାରେ ନାହିଁ। ଇପେକ୍ ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏଥିରେ ରୋଗୀର ଛାତିରେ କଫ ଜମି ଯାଇଥାଏ ଏବଂ ଗଳାରେ ଖିଚ୍ ଖିଚ୍ ଆବାଜ ହୋଇଥାଏ ଏବଂ ଛାତିକୁ ଆମେ ଯଦି ଭଲ ଭାବେ ଧ୍ୟାନ ଦେଇ ଶୁଣୁ ସେଥିରେ ଗଡ଼ ଗଡ଼ ଶବ୍ଦ ଶୁଭୁଥାଏ ଏବଂ ରୋଗୀକୁ ବ୍ରୋଙ୍କାଇଟିସ୍ ଏବଂ ନ୍ୟୁମୋନିଆ ପର୍ଯ୍ୟନ୍ତ ନେଇଯାଇଥାଏ। ସାଧାରଣ ଥଣ୍ଡା ଓ ଆର୍ଦ୍ର ପାଗରୁ ଏହାର ଶ୍ୱାସରୋଗ ମଧ୍ୟ ବାହାରିଥାଏ। ଆଣ୍ଟିମଟାଟ୍ ଏକ ଉତ୍କୃଷ୍ଟ ଔଷଧ ଯେଉଁଥିରେ ରେଟଲିଂ କଫ୍ ଦେଖାଯାଇଥାଏ। ଛାତିରେ ଚଁ ଚଁ ଶବ୍ଦ ଶୁଭେ, ଗଡ଼ ଗଡ଼ ଶବ୍ଦ ଶୁଭେ ଏବଂ ବହୁତ କମ୍ କଫ ବାହାରେ। ରାତିରେ ରୋଗ ବୃଦ୍ଧି ଘଟିଥାଏ। ଖଟା ଯଦି ଖାଉଛି ଶିଶୁ ଏବଂ ଯଦି ଦୁଧ ପିଉଛି ତାହେଲେ ରୋଗ ବୃଦ୍ଧି ହେଉଥାଏ। ରୋଗୀ ଯଦି ସିଧା ବସୁଛି ମେରୁଦଣ୍ଡକୁ ସିଧା କରି ତାହେଲେ ତାକୁ ଆରାମ ଲାଗିଥାଏ। କାଲି ବୀଜ ଏକ ଉତ୍କୃଷ୍ଟ ଔଷଧ। ଏଥିରେ ରୋଗୀ ନାକରୁ ବା ପାଟି ଭିତରେ ଯାହା କିଛି କଫ ସବୁ ରହିଥାଏ ସେସବୁ ବାହାରିବା ପାଇଁ ବହୁତ କଷ୍ଟ ହୋଇଥାଏ। ଏହାର ସ୍ରାବ ମୋଟାଳିଆ ଏବଂ ସହଜରେ ବାହାରେ ନାହିଁ। ସୂତା ପରି ଏହାର ସ୍ରାବ ଲମ୍ବି ଆସିଥାଏ ଏବଂ ସେ ଅନୁଭବ କରେ ତା ନାକକୁ କେହି ଜଣେ ପ୍ଲାଷ୍ଟିକ ଠିପିରେ ବନ୍ଦ କରିଦେଇଛି କି। ଏହାର ସ୍ରାବ ହଳଦିଆ ଶାଗୁଆ ରଙ୍ଗର ହୋଇଥାଏ। ଡ୍ରୋସେରା ଏକ ବହୁତ ବଢ଼ିଆ ଔଷଧ ହୁପିଂ କଫ୍ ପାଇଁ। ସ୍ପାଡମୋଡିକ୍ କଫ୍ରେ ଏହା ଭଲ କାମ ଦେଇଥାଏ। ଶିଶୁ ଖଁ ଖଁ କରି ସବିରାମ ଭାବେ କାଶୁଥାଏ, ତାର ଗଳାରେ ଫଟା ଫଟା ଶବ୍ଦ ଶୁଭେ ଏବଂ ଶୋଇବା ବେଳେ ତାର ରୋଗ ବୃଦ୍ଧି ଘଟିଥାଏ ଏବଂ ପାଣି ପିଇଲେ ହେଉ କିମ୍ବା ତାର ଗଳାକୁ ଯଦି କଥାବାର୍ତ୍ତା କରି ବ୍ୟବହାର କରେ ବା ହସିଲେ ତାକୁ ରୋଗ ବୃଦ୍ଧି ଘଟିଥାଏ। ସ୍ପଞ୍ଜିଆ ଟୋଷ୍ଟା ଏକ ଔଷଧ ଯାହାକି ଶୁଷ୍କତା ତାର ମୁଖ୍ୟ ଲକ୍ଷଣ। ଆମ ଶ୍ୱାସନଳୀରେ ନାକ ଭିତରେ ଆମର ଶୁଷ୍କତା ବେଶୀ ଦେଖାଯାଏ। ରୋଗୀ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ କରତରେ କାଠ କାଟିଲା ଭଳିଆ ସଁ ସଁ ଶବ୍ଦ ଯେମିତି ହୋଇଥାଏ, ଶିଶୁର ଶ୍ୱାସର ଶବ୍ଦ ସେହିପରି ଶୁଣାଯାଇଥାଏ। ରୋଗୀର ଶ୍ୱାସ ପ୍ରକ୍ରିୟା ବହୁତ ଶୀଘ୍ର ଶୀଘ୍ର ହୋଇଥାଏ। ଶ୍ୱାସ ନେଲା ବେଳେ କଷ୍ଟ ଅନୁଭବ କରିଥାଏ। ସେ ଯଦି ଖାଉଛି ବା ପିଉଛି କିଛି ଗରମ ଜିନିଷ ତାହାକୁ ଆରାମ ଲାଗିଥାଏ। ପଲସେଟିଲା ଏକ ବହୁତ ବଢ଼ିଆ ଔଷଧ। କ୍ରୋନିକ୍ ଥଣ୍ଡାରେ ଏହା ଭଲ କାମ ଯାଇଥାଏ।
ଯେତେବେଳେ ରୋଗୀର ସ୍ରାବ ହଳଦିଆ ରଙ୍ଗର ହୋଇଯାଇଥାଏ, ରୋଗୀ ପାଣି ପିଇବାକୁ ଇଚ୍ଛା ପ୍ରକାଶ କରେ ନାହିଁ। ସନ୍ଧ୍ୟା ଏବଂ ରାତିରେ ଏହାର ଶୁଷ୍କ କାଶ ହୋଇଥାଏ ଏବଂ ସକାଳକୁ ତାର କାଶ ବା ସ୍ରାବ ଲୁଜ୍ ହୋଇଥାଏ। କାଶରୁ ରକ୍ଷା ପାଇବା ପାଇଁ ରୋଗୀ ଶଯ୍ୟାରୁ ଉଠି ପଡ଼େ। ବ୍ରାୟନିଆ ଏକ ଉତ୍କୃଷ୍ଟ ଔଷଧ। ଏଥିରେ ଶୁଷ୍କ କାଶ ହୋଇଥାଏ ଏବଂ ଶିଶୁ ପାଣି ପିଇବାକୁ ଇଚ୍ଛା ପ୍ରକାଶ କରିଥାଏ ଏବଂ ରୋଗୀର କୋଷ୍ଠବଦ୍ଧତା ମଧ୍ୟ ଦେଖାଯାଇଥାଏ। ରୁମେକ୍ସ ଏକ ବହୁତ ବଢ଼ିଆ ଔଷଧ ଥଣ୍ଡା କାଶ ପାଇଁ। ଏଥିରେ ଶିଶୁର ଥଣ୍ଡା ପ୍ରବଣତା ଅତ୍ୟଧିକ ଥାଏ, ନାକରେ ବେଶୀ ଶୁଷ୍କତା ଥାଏ ଏବଂ ଗଳାରେ ଖିଚ୍ ଖିଚ୍ ଶବ୍ଦ ହୁଏ। କଥା କହିଲେ କିମ୍ବା ଥଣ୍ଡା ପବନରେ ସେ ଯଦି ଶୋଉଛି ତାହେଲେ ତାର ରୋଗ ବୃଦ୍ଧି ହୋଇଥାଏ ଏବଂ ସେ ଯଦି କପଡ଼ା ଘୋଡ଼େଇ ହେଇକରି ଶୋଉଛି ଚାରିଆଡ଼େ ଢାଙ୍କି ହୋଇ ଶୋଇବାକୁ ପସନ୍ଦ କରିଥାଏ। ଫଳରେ ତାକୁ ଆରାମ ଲାଗିଥାଏ ଏବଂ ଖୋଲା ଦେହରେ ଯଦି ସେ ଶୋଉଛି ତାର ରୋଗ ବୃଦ୍ଧି ହୋଇଥାଏ। ସମ୍ବୁକସ୍ ନାଗ୍ରା ଏକ ଉତ୍କୃଷ୍ଟ ଔଷଧ। ଏଥିରେ ମଧ୍ୟ ନାକ ଭିତରେ ଶୁଷ୍କତା ବହୁ ପରିମାଣରେ ଦେଖାଯାଇଥାଏ। ରାତିରେ ଏହାର ଶ୍ୱାସରୁଦ୍ଧତା ଦେଖାଯାଇଥାଏ ଏବଂ ଶିଶୁ କାନ୍ଦି ପକାଏ ଏବଂ ତା ଶ୍ୱାସରୁଦ୍ଧ ହୁଏ ଏବଂ ହଠାତ୍ କରି ସେ ଉଠି ବସେ ଏବଂ ସେ ଶୋଇଲେ ଓ ବସିଲେ ବା ହଲଚଲ ହେଲେ ତାକୁ ଟିକେ ଆରାମ ଲାଗିଥାଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ। ଜୟ ଜଗନ୍ନାଥ, ଜୟ ହୋମିଓପାଥି।